ଭାରତକୁ 2047 ସୁଦ୍ଧା ବିକଶିତ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ କରିବୁ। ଗୋଲାମୀ ମାନସିକତାର ସମ୍ପୂର୍ଣ୍ଣ ବିଲୋପ କରିବୁ। କାଶିଆଡ଼ି ଗ୍ରାମ ପଞ୍ଚାୟତଠାରେ କେନ୍ଦ୍ର ସରକାରଙ୍କର ବିକଶିତ ଭାରତ ରଥକୁ ବିପୁଳ ପରିମାଣର ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକରେ ଆୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରା କାଶିଆଡ଼ି ଗ୍ରାମ ପଞ୍ଚାୟତଠାରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ କାଶିଆଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମିନତୀ ରାଉତ ଉପସ୍ଥିତ ଥିଲେ। ଢେଙ୍କାନାଳକୁ ଆକାଂକ୍ଷୀ ଜିଲ୍ଲା ଭାବେ ଗ୍ରହଣ କରି ପ୍ରଧାନମନ୍ତ୍ରୀ ମୋଦି ଜିଲ୍ଲାର ବିକାଶ ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମୁଣ୍ଡ ପିଛା ମାସିକ 5 କେଜି ଚାଉଳ, କୃଷକମାନଙ୍କୁ ବର୍ଷକୁ 6,000 ଟଙ୍କା, ଉଜ୍ଜଳା ଯୋଜନାରେ ରୋଷେଇ ଗ୍ୟାସ, ଜଳ ଜୀବନ ମିଶନରେ ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ, ତା ସହ ଅନେକ କଲ୍ୟାଣକାରୀ ଯୋଜନାରେ ଲାଭାର୍ଥୀ ହୋଇଛନ୍ତି ଅଞ୍ଚଳବାସୀ। ଏହି ରଥ ପହଞ୍ଚିବା ପରେ ଏହି ରଥକୁ ବିପୁଳ ଭାବରେ ସମ୍ବର୍ଦ୍ଧନା ଓ ପୂଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନୱାଡ଼ି କର୍ମୀ, ଆଶାକର୍ମୀ, MBK, ANMA, POG, IOS, ୱାର୍ଡ ମେମ୍ବର ଏବଂ ଶତାଧିକ ଜନସାଧାରଣ ଉପସ୍ଥିତ ରହି ଶପଥ ପାଠ କରିଥିଲେ। ତା ସହିତ ମୋଦିଜୀଙ୍କର ବାର୍ତ୍ତାକୁ LED TV ମାଧ୍ୟମରେ ଲୋକମାନଙ୍କୁ ଦେଖାଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଏବେ ଘରେ ନଳ ଅଛି ଆଉ ଆମ ଝିଅମାନେ ବିଦ୍ୟାଳୟରେ, କାରଣ ସଂକଳ୍ପ ଥିଲା ପ୍ରତ୍ୟେକ ଘରକୁ ଜଳ ଯୋଗାଇବା। ମନେ ଅଛି ତ, ଯେତେବେଳେ କେବଳ ହାତ ଗଣତି ଘର ନିର୍ମାଣ କରାଯାଉଥିଲା, ଦଲାଲମାନେ ହଡପ କରି ନେଉଥିଲେ। କିନ୍ତୁ ଏବେ ସ୍ୱାଧୀନତା ପରଠାରୁ ସବୁଠୁ ଅଧିକ ଘର ନିର୍ମିତ ହୋଇଛି, ତାହା ବି ସବୁ ସୁବିଧା ସହିତ, କାରଣ ସଂକଳ୍ପ ଥିଲା ସମସ୍ତଙ୍କୁ ମିଳୁ ନିରପେକ୍ଷ PM ଆବାସ। ଯେତେବେଳେ ଘରର ଜଣେ ସଦସ୍ୟ ରୋଗରେ ପଡ଼ୁଥିଲା, ପୁରା ପରିବାର ଦାରିଦ୍ର୍ୟ ଏବଂ ଅସହାୟତାର ଜାଲରେ ଫସି ଯାଉଥିଲା। କିନ୍ତୁ ଏବେ ପ୍ରତ୍ୟେକ